ଶାଶୁଙ୍କ ଦିନ। ସକାଳୁ ସକାଳୁ ମାମା ଆଜି ଘର ଦ୍ୱାର ପୋଛି ଦେଇଛି, ସବୁ ମଜା ଧୁଆ ଲାଗିଛି। ସକାଳୁ ଗାଧେଇନି, ସକାଳୁ ଜୋର କାମ ଲାଗିଛି। ସଫାସଫି କରିବାକୁ ଝିଅର ବାଲ୍ଟିଏ ରଖିଛି। ଘର ଦ୍ୱାର ପୁରା ସଫା କରିସାରିଲି। ଦେଖ ପୁରା ଘର ଦ୍ୱାର ପୋଛା ପୋଛି ହେଇକି ସବୁ ଫ୍ୟାନ୍ ଲାଗିଯାଇଛି। ବର୍ଷା ତ ହେଇଥିଲା ଯେ ଜମା ଘର ଦ୍ୱାର ଛାଡ଼ୁନଥିଲା। ସଫାସଫି ସରିଲାଣି, ବାସନ ସବୁ ମଜାମଜି କରିଦେଇଛି। ସବୁ ବାସନ ତ ମଜା ମାଜି ଦେଇଛି ଦେଖ। ତାପରେ ପାଣି ତ ପରଦିନ ଗୋଡ଼ରେ ପଡ଼ିଯାଇଥିଲା, ପାଣି ଫୁଟୁଛି। ପୁଅ ଗାଧେଇବ, ପୁଅ ଗାଧେଇବ। ଏତେ ଜୋରେ ଫୁଟିଲେ ହିଁ ମାମା ଆସ୍ତେ ନବୁ। ଆଁ ସକାଳୁ ଗରମ ପାଣି, ଗରମ ପାଣି ମୁଁ ପିଇ ସାରିଲି। ତାଙ୍କ 3 ଜଣ ପାଇଁ ଥୁଆ ହେଇଛି। ଇଏ ହେଲା ପୁଅର କ୍ଷୀର ଚାହା, ନନାଙ୍କ ମୋର ନାଲି ଚାହା। ଆମେ ମରିଚ, ଅଦା, ତେଜପତ୍ର ଆଉ ଅଦା ଇଏ ପଡ଼ିବ, ଲେମ୍ବୁ ଚିପୁଡ଼ା ହେବ। ଆମେ ଆମର ପିଇବୁ, ଦେହ ଖରାପ, ଆମେ କ୍ଷୀର ଚାହା ପିଉନୁ। ମାମା ପୁରା ବର୍ଷା ପାଗରେ ମୋ ଘର ଦ୍ୱାର କୋଉଠୁ ପୋଛାପୋଛି ହେଇନଥିଲା। ଆର ଗୁରୁବାର ଯାଏଁ ପୋଛାପୋଛି ହେଇଥିଲା। ଆଜି ଟିକେ ଖରା ହେଲେ ହିଁ ଦେଖ କେତେ ଖରା ଟିକେ ମାରୁଛି। ଆକାଶ ଦେଖ କେମିତି ଖରା ଦେଖା ହଉଛି, ଟିକେ ହେଉଛି। ହଁ ଆଉ ମାମା, ମାମା ଦେଖ ପହଁରା ଧୋଉଛି। ସକାଳୁ ତ କାମ, ପହଁରା ମୁଠା ଧୁଆ ହଉଛି। ବୋଉଙ୍କର ଆଜି ଦିନ ମହଳା ଯାଉଛି। ଦେଖ କେମିତି କାଲି ରେନିକୋଟ ଆସି ଶୁଖିଛି। ନନାଙ୍କର ଇଏ ପୁଅର କୋଉଠି, ବାପା ମା ପୁଅର କୋଉଠି ଶୁଖେଇଛୁ କିଲୋ? ବର୍ଷା ଏମିତି ଲାଗିଛି 4 ଦିନ ହେଲେ ଘରୁ ପଦାକୁ ବାହାର କରୁନି। ମୁଁ ଯାଉଛି ଯିବି। ଗୋବର କୁଣ୍ଡ ସବୁ ଦିଟା ଥୁଆ ହେଇଛି। ଏଗୁଡ଼ା ସବୁ ଏବେ କେମିତି ପଡ଼ିଛି। ଗାଈ ଏଠି ହଗିକି ତାପରେ ଶୋଇ ପଡ଼ିଛି। ଏ ଗାଈ ତ ଜନ୍ମ କରିବ ବୋଲି କାହିଁକି ଜନ୍ମ କରୁନି। ଜିଭ ତ କେତେ ଜୋରେ ହଲଉଛି ଦେଖୁନ, ଶୋଇକି ଜିଭ ହଲଉଛି। ଆଜି ଖରା ହେଲେ 4-5 ଦିନରେ ଖରା। ଇଏ ହେଲା ନନାଙ୍କ ଗାଡ଼ି, ଆଉ ଏଇଟା ହେଲା ମଝିରେ ମୋ ପୁଅ ଗାଡ଼ି। ପୁଅ ଆସିଛି, ଏଇଟା ପୁତୁରାର, ଏଇଟା ସେ ଭାଇନାଙ୍କର। ଆମର ଖରା ଜୋର, ଦେଖ କେମିତି ଖରା ମାରୁଛି। 4-5 ଦିନ କି 6 ଦିନରେ ଆଜି ଖରା ମାରୁଛି, କେତେ ସୁନ୍ଦର ଦେଖାଯାଉଛି। ଏଇ ବର୍ଷ ଘର କଲର ହବ, ଏ ନାଁଟା ନିଭିଆ ହବ କି 5-7 ବର୍ଷ ହେଇଗଲେ ଆଉ ନାଁଟା ନିଭି ଆସିଲେ। କ'ଣ କି ଯୋଉ ବର୍ଷାରେ ଏମିତି ହେଇକି କଲର ଦିଆ ହେଇଥିଲା, ଏସବୁ କଲର ଦିଆ ହେଇଛି ଅଛି। ଏ ବର୍ଷ ନାଁଟା ଟିକେ ତାକୁ ନାଁଟା ରହିବ, ଏଇଟା ରହିବ, ତା ଉପରେ କଲର ଦିଆ ହେଇଯିବ। ଏ ଯୋଉ କପଡ଼ା, ଘର ପୋଛା କପଡ଼ା ଆରକ ସବୁ ଯୋଉ ବର୍ଷା ହଉଥିଲା ସବୁ ପଡ଼ିଥିଲା। ମାମା ତାକୁ ଧୋଇଦେଲେ ଶାନ୍ତି ଲାଗିବ। ମାମା ସବୁ ଧୋଇ ଦଉଛି। ସେଇ ସାର୍ଟ ଫାର୍ଟ ଚିରାମିରା ସବୁ ପକେଇ ଦେଇଥାଉ। ଆଉ ଯୋଉ ଓଦାରେ ଭାରି ସନ୍ତସନ୍ତିଆ, 6-7 ଦିନ ହେଲେ ବର୍ଷା ହଉଥାଏ। ଆଉ ସେପଟକୁ ପକେଇଦେ, ଦାଢ଼କୁ ପକେଇଦେ। ଆଉ ହାଣ୍ଡି କେମିତି ମଜା ହେଇକି ଉଗୁଡ଼ା ହେଇକି ଥୁଆ ହେଇଛି ଉପରେ। ଏ ସପ୍ଲାଇ ପାଣି, ସପ୍ଲାଇ ପାଣି ଯୋଉ ପାଇପଟା ପଡ଼ିଛି, ସପ୍ଲାଇ ପାଣି। ମାରେ ବାଲ୍ଟିଟା ଧୋଇଦେ, ପିଛୁରେ ଗାଈ ପିଇବେ। ଯାଉଛି ଗୋବର 2 କୁଣ୍ଡ ପକେଇ ସାରିଲେ ଆହୁରି 2 କୁଣ୍ଡ ଡର ମାଡୁଛି ଏବେ କୁଣ୍ଡ ଟେକିଲା ବେଳକୁ। 2 କୁଣ୍ଡ ପୁରା ଫୁଲ ଫୁଲ ରଖିଛି। 2 କୁଣ୍ଡ 2 କୁଣ୍ଡ ନେଇଗଲି। ଯାଉଛି ଗାଈକି ଟିକେ ଟିକେ ଗାଧେଇ ଦେବି, ଅସନା ହେଇଛନ୍ତି। ଯାଉଛି ଟିକେ ଟିକେ ଗାଈକି ଗାଧେଇ ଦେବି। ଏ ଗୋବର ସବୁ ଲାଗିଗଲେ। କାଲି ପରଦିନ ଗାଧେଇଥିଲେ, ମେଘ ପାଗରେ ଗାଧେଇ ନଥିଲି। ଯାଉଛି ପରିସରେ ଗାଧେଇ ଦିଏ। ତାଙ୍କ ଟାୱେଲ ଆସିଗଲା। ତାଙ୍କର ଏ ଟାୱେଲ, ଏ କୁଟା ହେଲା ତାଙ୍କ ଟାୱେଲ। ସିଏ ବି ଦେଖେଇବେ, ହସିଲେ ସେ ଦେଖାନ୍ତି ଭଲ। ଆଉ ଇଏ ଯୋଉ ନାଚ ମାରୁଛି ଦୁଇଲା ବେଳେ ବାଛୁରୀକି ଆଉ ପାଖରେ ପୁରଉନି। ହେଇଗଲାଣି ବାଛୁରୀ ବର୍ଷକର, ଆଉ ପାଖରେ ପୁରଉନି। ନନାଙ୍କୁ 2ଟା ମାଡ଼ ଖାଇଲେ ସେରିକିରି କ୍ଷୀର ଦଉଛି। ସେ ଗୋବର ମାଞ୍ଜ କରିସାରିଲି ପୁରା ପକେଇକି। ସେ ସାବୁନ ଲଗେଇ ଦେଇଥାନ୍ତେ ଯେ ସାବୁନ ନାହିଁ। ଲାଇ ଲଗେଇବ ସାବୁନ, ଲାଇଭ ସାବୁନ ଲଗେଇଲେ ଚଳିବ। ହଁ ଲାଇଭ ସାବୁନ ତ ଆସୁନି। ଆଉ ଏମିତି ଘଷି ଦେଲେ ପରିଷ୍କାର ହେଇଯିବେ। ଦେଖ, ତା ପନା ଘଷିଲେ ବି ସେ ନାତ ମାରୁନି। ସୁନା ଗାଈ ଆଉ ଦେଖ। ସିଏ ଅନଉଛି ମୋର କେତେବେଳେ ଘଷା ହବ। ସିଏ ଅନେଇଛି ମୋର କେତେବେଳେ ଘଷା ହଉ। ଯା, ହଟ୍ ହଟ୍। ପାଇପଟା ପକେଇ ଦେଇଥିଲେ ଭଲ ହେଇଥାନ୍ତା, ଆଉ ପାଇପଟା ପକେଇଲିନି। ଆଉ ଏମିତି 2 ବାଲ୍ଟି ଆଣିଛି, 2 4 ବାଲ୍ଟି ଗାଧେଇ ଦେବି। କାଲି ପରଦିନକୁ ଟିକେ ମିଟି ନହେଲେ। ହଁ, ଚାଲ। ମାମା ମୋର କଣ କରୁଛି ସକାଳୁ ସକାଳୁ ଦେଖିବା। ଖରା ହେଲେ ତାକୁ ଲୋଭ ଲାଗେ, ଆଉ ଖରା ହେଲେ ସେ ଜମା ସହିପାରିବନି। ବାବା, ସବୁ ଲୁଗାପଟା, ବେଶୀ ତା ଝିଅର ଦେଖ କେତେ ପଡ଼ିଛି। ତା ଝିଅର ଲୁଗାପଟା ସବୁ ଶୁଖଉ, ସାର୍ଟ ପ୍ୟାଣ୍ଟ ଶୁଖଉଛି। ଆମର ସବୁ ଲୁଗା ହାରକୁ ପଡ଼ିଥିଲା ଆଜି, କିନ୍ତୁ ସଫା ହେଇନି, ଏ ସବୁ କାଲିର। ମୁଁ ଟିକେ ସିଡ଼ିରେ ଉଠି ଆଇଲି, ସାହସୀ ଗଲି। ହଁ, ତାର ଡ୍ୟୁଟି, ସେ ଶୁକେଇବ, ଭାଙ୍ଗିବ, ଥୋଇବ, ସଫା କରିବ। ସେ ସବୁ ମାନେ ତାର ସକାଳୁ ଘର ପୋଛି ଆଉ ଧୁଆ ଭୁଜି କରି, ସବୁ ଧୁଆ ଧୁଇ ସରି, ମହଳା ଆଜି, ସବୁ କାମ ଛିଣ୍ଡେଇକି ଗାଧେଇନି, ଗାଧେଇନି, ଖାଲି ଗାଧେଇବ। ପୁଅକୁ ଟିକେ ମୋଡ଼ିଲା, ପୁଅ ଆସିଛି, ସେଇଟା ତା ଡ୍ୟୁଟି। ତାପରେ ଦେଖିବା, ଏ ବର୍ଷା ପାଗରେ କୁସୁମ ଗଛର ହେଇଠି ଏଡ଼େ ହେଲେଣି, ଫୁଲ ଫୁଟିଛି। ଏବେ ଘାସ ଗଛ ସବୁ ହେଇଗଲେଣି, ଓପଡ଼ା ହବ ଛାତ ଉପରେ। ସବୁ ଘାସ ଗଛ ହେଇଗଲେଣି। ଯୋଉ ଆମ କୁଟା ଅଦାରେ ପାଣି ପଶିଲେ, ଅଗମଳା ଗଦାରେ ପାଣି ପଶିଲେ, ନନା ଦେଖିନାହାନ୍ତି, ନନାଙ୍କୁ କହିବା। ଜରି ସବୁ ନଷ୍ଟ ହେଇଗଲେ। ଯୋଉ ମେଘ ହଉଥିଲା, ସବୁ ଗଦାରେ ସବୁ ପାଣି ପଶିଯାଇଛି, ଗୁଆ ହେଇଛି। ଯାଏ, ମାମା ମୋର ଶୁଖିବାରେ ବ୍ୟସ୍ତ। ଯୋଉ ଫୁଲ ଗଛ। ମାମା, ଚାଲ ଚାଲ ଚାଲ, ଶୋଇଲା, ଚାଲ। 8:30 ବାଜିଲେଣି। ଟ୍ୟୁସନ ଯାଉଛୁ? 8:30 ବାଜିଲେଣି, ମନ ଦେଇ ପଢିଦବୁ। 10:30ରେ ଆସିବୁ, ହେଲା? ସୁନା ଝିଅ ହବୁ, ହେଲା? ଆଇଲେ ଯିଆ କଣ ପାର୍କ ଯିବା ବୁଲିବାକୁ, ହେଲା? ଯା। ଟାଟା ମାମା, ଥା, ଆମେ ଯାଉଛୁ, ଆସୁ। ବୋଉ ତାକୁ ଟ୍ୟୁସନ ନେଇକି ଯାଉଛନ୍ତି। ବୋଉ ଏଠି କାମ ସବୁ ସାରି ଦେଇଛନ୍ତି, ଘର ପୁରା କ୍ଲିନ୍ କରିଦେଇଛନ୍ତି, ଗାଈ ପାଇଁ ସଜାଡୁଥିଲେ। ଝିଅର କାମ ସାରିଦେଲି ନା, ଝିଅକୁ ନେଇ ଟ୍ୟୁସନ ଛାଡ଼ିଲେ, ଯାଉଛି ପୁଳାଏ ସଫାସଫି ରଖିଛି ଗାଧେଇବା ପାଇଁ। ଆଉ ବୋଉ ଆସିଲେ ତାଙ୍କର ଗାଈ ମୁଇଁବେ। ସବୁ କଣ କଣ ଦେହରେ ପକେଇଛନ୍ତି। ଶୁଖେଇବା ପାଇଁ ଆସିଲେ, ତା ବାବା ଗାମୁଛା ଗାଧେଇ ଫୋପାଡ଼ି ଦେଇ ଯାଇଛନ୍ତି। ଶୁଖେଇ ନ ଶୁଖେଇଲେ, ଖରା ହଉଛି, ନ ଶୁଖେଇଲେ ଆଉ ରହିଯିବ ସବୁ, ଗନ୍ଧ ହବ। ଦେଖ, ଆଉ କେତେ ବର୍ଷା ହବାରୁ ମୋର ବହୁତ ସଫା କରିବାକୁ ରହିଯାଇଥିଲା। ତା ବାବା ଯେଉଁ ଆସୁଛନ୍ତି ଭୁବନେଶ୍ୱରରୁ, ଯିବା ଆସିବା କରୁଛନ୍ତି, ପୁରା ଡେଲି ପ୍ୟାଣ୍ଟ ସାର୍ଟ ଗୋଟେ ଫୋପଡ଼ା ହେଇଯାଉଛି। ମୁଁ କେତେ ରଖିଥିଲି ପ୍ୟାଣ୍ଟ ସାର୍ଟ ସଫା କରିବି ବୋଲି, ଗଦେ ପୁରା। ଯାଉଛି ଆଗ ସଫା କରିଦେଇ ଗାଧେଇକି ଆସିବି। ଟ୍ୟୁସନ୍ ପଠେଇଥିଲି, ବୋଉ ଗଲେ ଝିଅ ଟ୍ୟୁସନ୍ ନେଇକି, ନନା ଗାଈ ମୁହିଁ ଦେଲେ। ବୋଉ ବୋଉ ଯେଉଁ ସଜାଡ଼ି ଯାଇଥିଲେ, ନନା ଗାଈ ମୁହିଁ ଦେଲେ, କାମଟା ଟିକେ ହାଲକା ହେଇଗଲା ନା ନାହିଁ? କାମକୁ ଏମିତି ମିଳିମିଶି ସାରିଦେଲେ ଜଲ୍ଦି ସରିଯିବ କାମ, ଜଣା ପଡ଼ିବନି। ଯାଉଛି ଗାଧେଇବି, ସବୁ ଟଏଲେଟ୍ କ୍ଲିନ୍ ଏରିଆ ସବୁ କିଛି କରିସାରିଲି, ସଫାସଫି ସବୁ କରିସାରିଲି। ଝିଅକୁ ଟ୍ୟୁସନ ଛାଡ଼ିକି ଆସିଲି। ଆସିଲା ବେଳକୁ ବୋଉ ମୋର ସଫା କରୁଛି। ଏ ଟ୍ୟୁବୱେଲରୁ ଆମେ ଗାଧାଉ, ପିଅଉ, ଆଉ ତାପରେ ଟ୍ୟାପରୁ, ଯୋଉ ଟ୍ୟାପରେ ଅଛି, ଆମେ ଟ୍ୟାପରୁ ଚଳଉ। ଆଜି ସଫା କରି କେଜିଏ, ଦେଖିଲ, କେଜିଏ ଲୁଗାପଟା। ଆମର କାମ ନାହିଁ। ଆଉ ସବୁ ଗୋଟେ ଯୋଉ ବର୍ଷା 2 4 ଦିନ ଲାଗିଲା, କିଛି କିଛି ରଖି ଯୋଉ ବେଡସିଟ୍ ତ ଦିନେ 2 ଦିନ ଚେଞ୍ଜ ହୁଏ। ତାପରେ କାହାର? ଓହୋ, ତା ବାବାର। ଆଉ ତା ବାବାର 2 4ଟା ସାର୍ଟ, ଆମର ନନାଙ୍କର ଗୋଟେ କଣ ବେଡସିଟ୍ ଅଛି, ଗୁଡର ପୁଳାଏ ଏମିତି ରହିଯାଇଥିଲା, କିଛି ସଫା ହଉଛି। ୱାସିଂ ମେସିନରେ ପକେଇ ଦେଲୁନି? ଓ, ଶୁଖେଇ ଦେବୁ ୱାସିଂ ମେସିନରେ। ଆଉ ମେଘ କେମିତି ଉଠେଇଲେ ବି, ମେଘ କୋହଲା କଲେଇ, ଦେଖ କେମିତି କୋହଲା କଲେଇ ସକାଳୁ କୋହଲା ପୁରା ପାଗ କଲେଇ। ଏଇଟା ଆମ ବାରିପଟ। ରଖି ରଖି ଗୋଛେଇ। ମା ମୁଁ ଯାଉଛି ଟିକେ ଚାହା ପିଇଦେବି। ଯାଉଛି ଟିକେ ଚାହା ପିଇଦେବି। ଆଜି ମହଳା, ଆଉ ମୁଁ ଖାଲି ଚାହା ପିଉଛି, ଆଉ କିଛି ଖାଇନି। ପଛରେ କ'ଣ ଖାଇବି, ଖାଲି ଚାହା ଟିକେ ଆଜି ନାଲି ଚାହା। ମୁଣ୍ଡ କ'ଣ ହେଉଛି ଗୁହାଳ ଗମ କରିକି ଆସିଲା ବେଳକୁ। ନନା ବ୍ୟାୟାମ କରୁଛନ୍ତି ଆଉ ଅଣ୍ଟା ସକାଶେ ଜାଣିଛ ତମେ ତ, ନନାଙ୍କର ଅଣ୍ଟା କ'ଣ ହେଉଛି, ଆଣ୍ଠୁ କ'ଣ ହେଉଛି, ଆଉ ସେ ବ୍ୟାୟାମ କଲା ଦିନଠୁ ଟିକେ ଭଲ ଅଛି। ଏମିତି ଦେଖ କେମିତି କେତେ ପ୍ରକାର ସେ କରୁଛନ୍ତି, କେତେ ପ୍ରକାର ସେ କରୁଛନ୍ତି, ଖାଲି ଟିକେ ଦେଖେଇ ଦେଉଛି। ପୁରା ଝାଳ ବୋହିଗଲେ ଭଲ। ମାମା ବାରିଆଡ଼େ ସଫା କରୁଛି। ଏ ବର୍ଷା ପାଗରେ ସବୁ ଶୁଖିଛି, ଦେଖ କେମିତି ସବୁ ପୁରା ଶୁଖେଇ ଦେଇଛି ମାମା। ଇଆର ସବୁ ଶୁଖିଛି, ଏ ସବୁ ଶୁଖିଛି। ଅଣ୍ଟା ସକାଶେ ଏମିତି ଏ ବ୍ୟାୟାମ 2, 4, 6ଟା ଖଣ୍ଡେ ଶିଖିଛନ୍ତି। ସକାଳୁ ଅଧଘଣ୍ଟାଏ, ସନ୍ଧ୍ୟାବେଳକୁ ଅଧଘଣ୍ଟାଏ କରନ୍ତି।